Hello students, welcome to NM Education. ଆଜିର ଏ ଭିଡ଼ିଓରେ ତୁମ ଫୋର୍ଥ କ୍ଲାସ୍ MIL ବୁକ୍ର ସେମାନେ ଆମ ଭାଇ ଭଉଣୀ ଚାପ୍ଟରର ଅଭ୍ୟାସ କାର୍ଯ୍ୟ ଡିସ୍କସନ୍ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। ଏଠାରେ ହାତ ଧରାଧରିର ଅର୍ଥ କ'ଣ? ଉତ୍ତର, ଏଠାରେ ହାତ ଧରାଧରି ଅର୍ଥ ଲଗାଲଗି ହୋଇ। ପାହାଡ଼ ଗୁଡ଼ିକ ଲଗାଲଗି ହୋଇ ରହିଛନ୍ତି। ଖ, କେଉଁମାନଙ୍କୁ ରେମୋ ବୋଲି କୁହାଯାଏ? ଉତ୍ତର, ବଣ୍ଡାମାନେ ନିଜକୁ ରେମୋ ବୋଲି କହିଥାନ୍ତି। ରେମୋ ଅର୍ଥ ମଣିଷ। ଗ, ବଣ୍ଡା ଲୋକମାନେ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି? ଉତ୍ତର, ବଣ୍ଡା ଲୋକମାନେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ଘ, ମାଲକାନଗିରି ଜଙ୍ଗଲରେ କେଉଁ ସବୁ ଗଛ ଦେଖାଯାଏ? ଉତ୍ତର, ମାଲକାନଗିରି ଜଙ୍ଗଲରେ ଶାଳ, ପିଆଶାଳ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଏମିତି କେତେ ଜାତିର ଗଛ ସବୁ ଦେଖାଯାଏ। ଙ, ବଣ୍ଡା ଲୋକଙ୍କର ଘରଗୁଡ଼ିକ କିପରି? ଉତ୍ତର, ବଣ୍ଡା ଲୋକଙ୍କର ଘରଗୁଡ଼ିକ ଝାଟିମାଟିରେ ତିଆରି। ସେଗୁଡ଼ିକ ପିରି ଘାସରେ ଛପର ହୋଇଛି। ଚ, ବଣ୍ଡାମାନେ କେଉଁ କେଉଁ ପରବ ପାଳନ୍ତି? ଉତ୍ତର, ବଣ୍ଡାମାନେ ଦଶହରା ପରବ, ଦିଆଲି ପରବ, ପୁଷ ପରବ, ମାଘ ପରବ, ଚୈତି ପରବ ପାଳନ କରନ୍ତି। 6, ଏ ବିଷୟଟି କିଏ ଲେଖିଛନ୍ତି? ଉତ୍ତର, ଏ ବିଷୟଟି ଡକ୍ଟର ପ୍ରତିଭା ରାୟ ଲେଖିଛନ୍ତି। 2 ନମ୍ବର, ବିଷୟଟିକୁ ପଢ଼ି ଉତ୍ତର ଲେଖିବା। କ, ବଣ୍ଡା ପାହାଡ଼ରେ ପାହାଡ଼ଗୁଡ଼ିକ କିପରି ଛିଡ଼ା ହୋଇଥିବା ଭଳି ଦିଶନ୍ତି? ଉତ୍ତର, ବଣ୍ଡା ପାହାଡ଼ରେ ପାହାଡ଼ଗୁଡ଼ିକ କୁଞ୍ଚୁ କୁଞ୍ଚିଆ ହୋଇ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହୋଇଥିବା ଭଳି ଦିଶନ୍ତି। ଖ, ସେମାନଙ୍କୁ ଆମେ ଭାଇ ଭଉଣୀ ବୋଲି କାହିଁକି କହିବା? ଉତ୍ତର, ବଣ୍ଡାମାନେ ପାହାଡ଼ ଉପରେ ବସବାସ କରୁଥିଲେ ମଧ୍ୟ ସେମାନେ ଆମରି ଭଳି ମଣିଷ। କେବଳ ସେମାନଙ୍କର ଚାଲିଚଳନ, ପୂଜା ପରବ, ବାହାବ୍ରତ ଆମଠାରୁ ଭିନ୍ନ। ସେମାନେ ଆମ ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାରେ ବସବାସ କରୁଥିବାରୁ ସେମାନଙ୍କୁ ଆମେ ଭାଇ ଭଉଣୀ ବୋଲି କହିବା। ଗ, ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ। କାହିଁକି? କାହିଁକି ନା ବଣ୍ଡା ଭାଇ ଭଉଣୀମାନେ ବହୁତ ସରଳ ଓ ସ୍ନେହୀ। ସେମାନେ କେବେ ମିଛ କହନ୍ତି ନାହିଁ। ସେମାନଙ୍କ ସହିତ ମିଶିପାରିଲେ ସେମାନେ ଆମକୁ ମଇତର ଡାକନ୍ତି। ତାଙ୍କ ପାଖକୁ ଗଲେ ସେମାନେ ବଣର ଫଳମୂଳ ଖାଇବାକୁ ଦେଇଥାନ୍ତି। ତେଣୁ ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହୁଏ ନାହିଁ। ଘ, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ବୋଲି କିପରି ଜଣାପଡ଼େ? ଉତ୍ତର, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ଭୋରରୁ କାମକୁ ବାହାରି ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରୀ ପାଳନ କରନ୍ତି। ସେମାନେ ଧାନ, ଗହମ, କାଙ୍ଗୁ, ଅଳସୀ ଆଦି ଚାଷ କରନ୍ତି। ତେଣୁ ସେମାନେ ଖୁବ୍ ପରିଶ୍ରମୀ ବୋଲି ଜଣାପଡ଼େ। ପ୍ରଶ୍ନ 1, ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କ'ଣ କହିଥାନ୍ତି? ଉତ୍ତର, ବଣ୍ଡା ଲୋକମାନେ ଠାକୁରାଣୀକୁ ବହୁତ ମାନନ୍ତି। ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ। ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ବାପା ମା, ପିଲା ଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରୀ ଭଲରେ ରୁହନ୍ତୁ। କେହି କଳି ଗୋଳ ନ କରୁ। ସମସ୍ତେ ଖୁସିରେ ମିଳିମିଶି ରୁହନ୍ତୁ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କ, ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ଏହାର ଆମେ ସରଳାର୍ଥ ଲେଖିବା। ଜଣକର ଡଟ୍ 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 ସୁଖ ନୁହେଁ। ସଂଶିତ ଗଦ୍ୟାଂଶଟି ଆମ ପଠିତ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ପୁସ୍ତକର। ସେମାନେ ଆମ ଭାଇ ଭଉଣୀ ବିଷୟରୁ ଆସିଅଛି। ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ବଣ୍ଡାମାନଙ୍କର ଏକତ୍ୱ ଭାବ ଓ ସରଳ ଚିନ୍ତାଧାରା ଉପରେ ଆଲୋକପାତ କରିଛନ୍ତି। ବଣ୍ଡାମାନେ ଖୁବ୍ ସରଳ ଓ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ, ପର ଜିନିଷରେ ଲୋଭ କରନ୍ତି ନାହିଁ। ସେମାନେ ମିଳିମିଶି ସୁଖରେ ଚଳିବାକୁ ଠାକୁରାଣୀଙ୍କୁ ପୂଜା ବେଳେ ପ୍ରାର୍ଥନା କରନ୍ତି। ସେମାନେ ଜାଣନ୍ତି, ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ଜଣେ ସୁଖରେ ରହିଲେ ସମସ୍ତେ ସୁଖରେ ରହିବା ପରି ନୁହଁ। ସମସ୍ତେ ସୁଖରେ ରହିବା ଉଚିତ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ଏପରି ଏକତ୍ୱ ଭାବ ଅତ୍ୟନ୍ତ ବିରଳ। ଖ ମଣିଷ ହାତର ପାପୁଲି ଭଳି ଚକାଚକା ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମୈତର ବସିବା ପାଇଁ ଚାହୁଁଥିବ। ଏହାର ମଧ୍ୟ ସରଳାର୍ଥ ଲେଖିବା। ମଣିଷ ଡଟ୍ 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 ଚାହୁଁଥିବ। ସଂଶିତ ଗଦ୍ୟାଂଶଟି ଆମ ପଠିତ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ପୁସ୍ତକର ଡକ୍ଟର ପ୍ରତିଭା ରାୟଙ୍କ ଲିଖିତ ସେମାନେ ଆମ ଭାଇ ଭଉଣୀ ବିଷୟରୁ ଆସିଅଛି। ଏଠାରେ ଗଛ ପ୍ରତି ମଣିଷ ମନରେ ବନ୍ଧୁତ୍ୱ ଭାବନା ରହିବା ଉଚିତ ବୋଲି ଲେଖିକା କହିଛନ୍ତି। ବଣ୍ଡା ପାହାଡ଼ ଉପରକୁ ଜିପରେ ବସି ଗଲାବେଳେ ନାନା ଜାତିର ଗଛ ଦେଖିବାକୁ ମିଳେ। ସେଇ ଗଛ ଭିତରେ ଶିଆଳି ଲଟା ଗେହ୍ଲାରେ ଏ ଗଛରୁ ସେ ଗଛକୁ ଲଟେଇ ଯାଇଥିବାର ଦେଖାଯାଏ। ତାର ପତ୍ରଗୁଡ଼ିକ ମଣିଷର ହାତ ପରି ଚକାଚକା। ସେହି ଚକାଚକା ପତ୍ର ମେଲି ଶିଆଳି ଲଟା ବୋଧହୁଏ ମଣିଷକୁ କିଛି ମାଗୁଥିବ। ସେ ମାଗୁଣି ଆଉ କିଛି ନୁହେଁ, ତାହା ବନ୍ଧୁତାର ମାଗୁଣି। ସେ ମୈତ୍ର ବସିବାକୁ ଚାହୁଁଛି। ଗଛ ସହିତ ବନ୍ଧୁତା କଲେ ଆମର ଲାଭ ହେବ, ତେଣୁ ତାର କଥାକୁ ଗୁରୁତ୍ୱ ଦେବା ଉଚିତ। ବାସ୍ତବରେ ଲେଖିକାଙ୍କର ଏଇ ବର୍ଣ୍ଣନାଟି ଖୁବ୍ ଜୀବନ୍ତ ହୋଇଉଠିଛି। 4 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ମିଶାଇ ନୂଆ ଶବ୍ଦ ଗଢ଼ିବା। ତାହେଲେ କ'ଣ ହେବ? କୁଞ୍ଚୁକୁଞ୍ଚିଆ ପାହାଡ଼, ଅଙ୍କା ବଙ୍କା ରାସ୍ତା, ଚକାଚକା ପତର, ଝାଟିମାଟି ଘର, ଭଲମନ୍ଦ କଥା। 5 ନମ୍ବର, ଡାହାଣ ପାଖ ପାତ୍ରଟିରୁ ଶବ୍ଦ ଆଣି ବାମ ପାଖରେ ଥିବା ଶବ୍ଦ ସହିତ ମିଶାଇ ଯୋଡ଼ି ଶବ୍ଦ ତିଆରି କରିବା। ତାହେଲେ କ'ଣ ହେବ? ପୂଜା ପରବ, ଯାନି ଯାତରା, ଘର ଦ୍ୱାର, ବାଟଘାଟ, ଭୋଜି ଭାତ, ଭାଇ ଭଉଣୀ, ଝାଟିମାଟି। 6 ନମ୍ବର, ବଣ୍ଡା ଲୋକଙ୍କ ବିଷୟରେ ତଳେ କେତୋଟି କଥା କୁହାଯାଇଛି। ଠିକ୍ କଥାଟି ପାଖରେ ଠିକ୍ ଚିହ୍ନ ଓ ଭୁଲ କଥା ପାଖରେ ଛକି ଚିହ୍ନ ଦିଅ। କ ବଣ୍ଡାମାନେ କୌଣସି ପର୍ବପର୍ବାଣୀ ପାଳନ କରନ୍ତି ନାହିଁ। ଏଇଟା ଭୁଲ। ଖ ବଣ୍ଡାମାନଙ୍କୁ ରେମୋ ବୋଲି କୁହାଯାଏ। ଏଇଟା ଠିକ୍। ଗ ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ଏଇଟା ମଧ୍ୟ ଠିକ୍। ଘ ବଣ୍ଡା ସ୍ତ୍ରୀ ଲୋକମାନେ କିଛି କାମ କରନ୍ତି ନାହିଁ। ଏଇଟା ଭୁଲ। ବଣ୍ଡା ଲୋକମାନଙ୍କ ଭିତରେ ଖୁବ୍ ଏକତା ଥାଏ। ଏଇଟା ଠିକ୍। ଚ ସେମାନେ କୌଣସି ଠାକୁର ଠାକୁରାଣୀଙ୍କୁ ପୂଜା କରନ୍ତି ନାହିଁ। ଏଇଟା ଭୁଲ। 7 ନମ୍ବର, ଆସ ତଳେ ଥିବା ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ସୀମା, ଏହାର ବାକ୍ୟ ଗଠନ କଲେ କ'ଣ ହେବ? ଓଡ଼ିଶାର ସୀମାରେ ପଶ୍ଚିମବଙ୍ଗ ଅବସ୍ଥିତ। ନିଶାପ, ଏହାର ବାକ୍ୟ ଗଠନ କଲେ ହେବ, ଆମ ଗାଁ ମୁଣ୍ଡ ବରଗଛ ମୂଳେ ନ୍ୟାୟ ନିଶାପ ହୁଏ। ମଉଜ, ମଉଜର କ'ଣ ହେବ? ଗଣେଶ ପୂଜାରେ ଆମେ ବହୁତ ମଉଜ କଲୁ। ଏକତା, ଏକତାର କ'ଣ ହେବ? ଆମେ ସମସ୍ତେ ଏକତା ସୂତ୍ରରେ ବାନ୍ଧି ହେବା ଉଚିତ। ଅପୂର୍ବ, ଅପୂର୍ବର ହେବ, ଚିଲିକା ଅପୂର୍ବ ସୌନ୍ଦର୍ଯ୍ୟର ଗନ୍ତାଘର। 8 ନମ୍ବର, ତଳ ଅନୁଚ୍ଛେଦର ବାକ୍ୟଗୁଡ଼ିକ ମଧ୍ୟରେ କେଉଁ ସ୍ଥାନରେ କି ଚିହ୍ନ ଲାଗିବ ତାହା ଲଗାଇବା। ଠିକ୍ ହେଲା କି ନାହିଁ ବହିରେ ଥିବା ପାଠ ସହିତ ମିଳାଇବା। ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇପଟେ ଦେଖିବ ବଡ଼ ବଡ଼ ଶାଳରେ କମା ହେବ, ପିଆଶାଳ କମା ହେବ, ଶିଶୁ କମା ହେବ, ଶାଗୁଆନ କମା, ଚନ୍ଦନ, କମା, ଏମିତି କେତେ ଜାତିର ଗଛ। ତାପରେ ପୂର୍ଣ୍ଣଚ୍ଛେଦ ହେବ। ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ ଏ ଗଛରୁ ସେ ଗଛକୁ। ପୂର୍ଣ୍ଣଚ୍ଛେଦ ହେବ। ମଣିଷ ହାତରେ ପାପୁଲି ଭଳି ଚକାଚକା ପତର ମେଲି ତମକୁ କ'ଣ ଏପୋଷ୍ଟ୍ରଫି ଯେମିତି ମାଗୁଥିବ। ପୂର୍ଣ୍ଣଚ୍ଛେଦ। ସେ ବୋଧେ ମୈତର ବସିବା ପାଇଁ ଚାହୁଁଥିବ। ପୂର୍ଣ୍ଣଚ୍ଛେଦ। ଗଛ କ'ଣ ଏପୋଷ୍ଟ୍ରଫି ଆମର ବନ୍ଧୁ ନୁହେଁ? ପ୍ରଶ୍ନବାଚକ। ତା ଏପୋଷ୍ଟ୍ରଫି ସାଙ୍ଗରେ ମୈତର ବସିଲେ କ୍ଷତି କ'ଣ? ତାପରେ ମଧ୍ୟ ପ୍ରଶ୍ନବାଚକ ହେବ। ତାପରେ ତୁମେ ଏହି ଚିହ୍ନ ଗୁଡ଼ିକ ଠିକ୍ ହେଲା କି ନାହିଁ ବହି ସହିତ ମିଳାଇ ନେବ। 9 ନମ୍ବର, ତଳ ଲିଖିତ ବାକ୍ୟ ଗୁଡ଼ିକର ଖାଲି ସ୍ଥାନକୁ ପୂରଣ କରିବା। କ, ମାଲକାନଗିରି ଆମ ଓଡ଼ିଶାର ଡ୍ୟାସ୍। ଏଇଟା କ'ଣ ହେବ? ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ଖ, ଆଗେ ବଣ୍ଡା ପାହାଡ଼ ଉପରକୁ ଡ୍ୟାସ୍। ଏଇଟା କ'ଣ ହେବ? ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ଗ, ଆମେ ତାଙ୍କ ସାଙ୍ଗରେ ମିଶିପାରିଲେ ଡ୍ୟାସ୍। ଏଇଟା କ'ଣ ହେବ? ଆମେ ତାଙ୍କ ସାଙ୍ଗରେ ମିଶିପାରିଲେ ସେମାନେ ଡାକନ୍ତି ମୈତର। ଘ, ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ଡ୍ୟାସ୍। ଏଇଟା କ'ଣ ହେବ? ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ। ସମସ୍ତେ ସୁଖରେ ରହିଲେ ହିଁ ଡ୍ୟାସ୍। ଏଇଟା କ'ଣ ହେବ? ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। 10 ନମ୍ବର ବା ଶେଷ ପ୍ରଶ୍ନ ଦେଖିବା। ବଣ୍ଡା ଭାଇ ଭଉଣୀମାନଙ୍କର କେଉଁ ଗୁଣକୁ ଆମକୁ ଭଲ ଲାଗିଲା ତାହା ତଳେ 5ଟି ବାକ୍ୟରେ ଲେଖିବା। ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ। ସେମାନେ ପର ଜିନିଷରେ ଲୋଭ କରନ୍ତି ନାହିଁ। ସେମାନେ ଠାକୁରାଣୀଙ୍କୁ ମାନନ୍ତି ଓ ସେମାନେ ଖୁବ୍ ପରିଶ୍ରମୀ। ସେମାନେ ନିଜ ଭିତରେ କଳିଗୋଳ କରନ୍ତି ନାହିଁ ଓ ସମସ୍ତେ ଏକାଠି ଖୁସିରେ ମିଳିମିଶି ରୁହନ୍ତି। ତେଣୁ ବଣ୍ଡା ଭାଇ ଭଉଣୀମାନଙ୍କର ଆମକୁ ଏହିସବୁ ଗୁଣ ଭଲ ଲାଗିଲା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଏଠି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ କରିଦିଅ। ଧନ୍ୟବାଦ।